ଆଜିର କାହାଣୀର ନାମ ହେଉଛି ଲୋଭୀ କୁକୁର। କୁକୁରଟିଏ ପାଟିରେ ଖଣ୍ଡ ମାଂସ ଲଗା ହାଡ଼ ଧରିଥାଏ। ସେ ଗାଁ ଆଡ଼କୁ ପଡ଼ିଥିବା ରାସ୍ତାରେ ଚାଲିଥାଏ। ଆରାମରେ ଲାଞ୍ଜଟିକୁ ହଲାଇ ହଲାଇ ଗୀତ ଗାଇ ଗାଇ ବାଟ ଚାଲୁଥାଏ। ସେହି ବାଟରେ ଝରଣାଟିଏ ପଡ଼ିଲା, କିନ୍ତୁ ଝରଣା ପାରି ହେବାକୁ କୌଣସି ରାସ୍ତା ନଥାଏ। ସେଥିପାଇଁ ଲୋକେ ଝରଣା ପାରି ହେବା ପାଇଁ ତା ଉପରେ କାଠ ଗୋଡ଼ଟିଏ ପକାଇଥାନ୍ତି। କୁକୁରଟି ତା ଉପର ଦେଇ ଝରଣା ପାରି ହେବାକୁ ଲାଗିଲା। ଏପଟେ ମୁଣ୍ଡ ଉପରେ ଖରା। ବହୁତ କଷ୍ଟରେ ସେ ତାର ଘରକୁ ଯାଉଥିଲା। ମୁଣ୍ଡ ଉପରେ ଖରା ଥିବାରୁ ତାର ଛାଇ ଝରଣା ପାଣିରେ ପଡ଼ୁଥାଏ। କିଛି ସମୟ ପରେ ସେ ପାଣିରେ ନିଜ ଛାଇକୁ ଦେଖି ଆଉ ଗୋଟିଏ କୁକୁର ବୋଲି ଭାବିଲା। ଛାଇ କୁକୁରର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବା ପରି ସେ ଦେଖିଲା। ତାକୁ ଦେଖି କୁକୁରର ଲୋଭ ଆସିଗଲା। ସେ ଆଉ ଖଣ୍ଡିଏ ମାଂସ ଲଗା ହାଡ଼ କିପରି ଖାଇବ ବୋଲି ଭାବିଲା। ଏହାପରେ ହଠାତ୍ ସେ ଭୋ ଭୋ କହି ଛାଇ ଆଡ଼କୁ ଭୁକିବାକୁ ଲାଗିଲା। ଭୁଲି ଯାଇଥିଲା ଯେ ତା ପାଟିରେ ଗୋଟିଏ ମାଂସ ଲଗା ହାଡ଼ ଅଛି। ହଠାତ୍ ପାଟିରୁ ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। ଫଳରେ ତା ପାଣି ସୁଅରେ ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସକୁ ମଧ୍ୟ ହରାଇଲା। ତେଣୁ ଏହି କାହାଣୀରୁ ଆମେ ଶିଖିବା ଯେ କେବେ ହେଲେ ଲୋଭ କରିବା ନାହିଁ। ଆଜିର କାହାଣୀଟିକୁ ଆମେ ଏଇଠି ରଖୁଛୁ। ଆମ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ନମସ୍କାର।